ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ନୀତିବାଣୀ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ସେଇ 10 ଗୋଟି ଶ୍ରେଷ୍ଠ ଉପଦେଶ, ଯାହାକି ଆମ ଜୀବନରେ ଅନେକ ସଫଳତା ଆଣିଦେଇଥାଏ। ସେଇ ଗୁରୁ ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କର ପ୍ରେରଣାରେ ଯଦି କାହାର ଚରିତ୍ର ବଦଳି ଯାଇଥାଏ, ଏବଂ ସେହି ମିତ୍ର ଶ୍ରେଷ୍ଠ ହୋଇଥାନ୍ତି ଯାହାଙ୍କର ସଙ୍ଗତରେ ନିଜର ବ୍ୟକ୍ତିତ୍ୱ ବଦଳି ଯାଇଥାଏ। ଯେତେବେଳେ ନିଜର ପରିବାରର ସଦସ୍ୟ ଅପ୍ରିୟ ଲାଗିଥାନ୍ତି ଏବଂ ପରଲୋକ ଆପଣାର ଲାଗିଥାନ୍ତି, ତେବେ ନିଶ୍ଚିତ ହେଇଯାଆନ୍ତୁ କି ଆପଣଙ୍କର ବିନାଶର ସମୟ ଆରମ୍ଭ ହେଇସାରିଛି। ଏହା ସର୍ବଦା ମନେ ରଖନ୍ତୁ କି ଜଳଠାରୁ ପତଳା ଜ୍ଞାନ ଅଟେ, ପାପ ଭୂମି ଠାରୁ ଭାରି ଅଟେ, କ୍ରୋଧ ହେଉଛି ଅଗ୍ନି ଠାରୁ ଅଧିକ ତୀବ୍ର ଏବଂ କଳଙ୍କ କଜଳ ଠାରୁ ମଧ୍ୟ ଅଧିକ କଳା ହୋଇଥାଏ। ଅସ୍ଥିରତା ମନର ସ୍ୱଭାବ ଅଟେ ଏବଂ ଏହାକୁ ନିୟନ୍ତ୍ରଣ କରିବା ଅତି କଠିନ ଅଟେ, କିନ୍ତୁ ଏହାକୁ ଅଭ୍ୟାସ ଦ୍ୱାରା ହିଁ ଏହା ଉପରେ ନିୟନ୍ତ୍ରଣ କରାଯାଇପାରିବ। ଇତିହାସ ସର୍ବଦା କହିଛି କି କାଲି ଭଲ ଥିଲା, ବିଜ୍ଞାନ କହିଛି କାଲି ଭଲ ହେବ, କିନ୍ତୁ ଧର୍ମ କହିଥାଏ କି ଯଦି ମନ ଏବଂ ପ୍ରାଣ ଠିକ ଅଛି ତାହେଲେ ପ୍ରତିଦିନ ଭଲ ହିଁ ହେବ। ଜୀବନରେ କାହାକୁ ଦୁଃଖ ଦେଇ ନିଜ ପାଇଁ ସୁଖ ଆଶା କେବେ ହେଲେ କରନ୍ତୁ ନାହିଁ, କିନ୍ତୁ ଯଦି କାହାକୁ କିଛି ମୁହୂର୍ତ୍ତ ପାଇଁ ଖୁସି ଦିଅନ୍ତି ତେବେ ନିଜର ଦୁଃଖ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଜୀବନରେ କେବେ ଅତୀତ ଆଉ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଯାହା ହବାର ଅଛି ତାହା ହିଁ ହେବ ଏବଂ ଯାହା ହେବ ତାହା ଭଲ ହିଁ ହେବ, ତେଣୁ ସର୍ବଦା ବର୍ତ୍ତମାନର ହିଁ ଆନନ୍ଦ ନିଅନ୍ତୁ। ଯେଉଁଠାରେ ଦୟା ଥାଏ ସେହିଠାରେ ଧର୍ମ ଥାଏ, ଯେଉଁଠାରେ ଲୋଭ ଥାଏ ସେଠାରେ ପାପ ଥାଏ, ଯେଉଁଠି କ୍ରୋଧ ସେଠାରେ ନାଶ ଥାଏ ଏବଂ ଯେଉଁଠି କ୍ଷମା ଥାଏ ସେଇଠି ଭଗବାନ ସର୍ବଦା ବାସ କରିଥାନ୍ତି। ଈଶ୍ୱରଙ୍କ ପାଖରେ ବିଶ୍ୱାସ ରଖିବା ଭକ୍ତମାନଙ୍କର ଧର୍ମ ଅଟେ ଏବଂ ଭକ୍ତଙ୍କ ବିଶ୍ୱାସକୁ ନ ଭାଙ୍ଗିବା ତାହା ଈଶ୍ୱରଙ୍କ ଉତ୍ତରଦାୟିତ୍ୱ ଅଟେ। ଥରେ ଭାବି ଦେଖନ୍ତୁ, ଆପଣମାନେ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର ମାତ୍ର 5 ଦିନ ପରେ ଆପଣଙ୍କର ସେଇ ଶରୀରକୁ ପଶୁପକ୍ଷୀମାନେ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ। ତେଣୁ ଅଜାଣତରେ ମଧ୍ୟ କାହା ମନରେ କେବେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା କଷ୍ଟଟା ନିଜକୁ ଯେତିକି ଲାଗେ ଠିକ ଅନ୍ୟମାନଙ୍କୁ ମଧ୍ୟ ସେତିକି ହିଁ ଅନୁଭବ ହୋଇଥାଏ।